ବଡ଼ ନଥିଲା ଟିକେ ନର୍ମାଲ ଅଛି। आगे तेल पकेइबा हम पके से दिन जोटा ऑफिस करिना तापरे प्याज पकेइबा तापरे प्याज भांटी दबा अदा रसुण पकेइबा हल्दी पड़ेला लंका गुंड पकेइबा ए खड़गपुर मसला पकेले पानी टिके दबा मसला घाटी दबा आलू छाड़ी दबा घाटी दबा अंडा पकेइबा तापरे टिके घांटी दबा
ସିନା ଆଜି ଅଣ୍ଡା ତରକାରୀ ଖାଉଛୁ, କିନ୍ତୁ ଆମେ ବି ଏରকম ଜିନିଷ ଖାଇତେ ପାଉନଥିଲେ। ଶାଗ ଭଜା ଚଡ଼ଚଡ଼ା ଏଗୁଡ଼ାକ ଆମେ ଖାଉଥିଲେ। ତୁ ସିନା ଆଜି ଅଣ୍ଡା ଆଉ ଝୋଳ ଖାଇଲୁ, ଆମେ ତ ଖାଇତେ ପାଉନଥିଲେ କି ଦେଖିନଥିଲେ। ଆଡ଼କୁ ଆମେ ଦେଖିଲେ ଖାଇଲେ। ଗ୍ୟାସ୍ କେରକମ ମୋର ଜାଣିନଥିଲେ। ଘରକୁ ଗ୍ୟାସ୍ ଆସିନଥିଲା ଆମ ଘରକୁ। କେରକମ ଜାଳନ୍ତି କିସ କରନ୍ତି ମୁଁ ଜମା ଜାଣିନଥିଲି। ଆମ ଘରକୁ ଗୋଟେ ଗ୍ୟାସ୍ ଆଇଲା। ସେଇ ଗ୍ୟାସ୍ର ତରକାରୀ ହେକା ମୁଁ ରାନ୍ଧିନି। ମୁଁ ଜାଣେନି କେରକମ ବିଲିକିରି। ମୋର ଦୁଇଟା ନାତି, ସାନ ନାତିଟା ଟିକେ ଝାঁଝ ଅଛି, ବଡ଼ ନାତିଟା ଟିକେ ନର୍ମାଲ ଅଛି। ସାନ ନାତିରେ ବେଶିକା ତୁଣ ତରକାରୀ ହେଲେ ଯାଇକି ସେ ଭାତ ଖାଇବ, ନହେଲେ ଖାଇବନି, ରାଗିକି ଉଠିଯିବ। ଗ୍ୟାସଟା ଟିକେ କମେଇବା, ତରକାରୀଟା ଟିକେ ଘାଣ୍ଟି ଦବା। ହେଇଗଲା ତରକାରୀ, ଥାଳି ପକେଇବା। ଥରେ ମୋ ତରକାରୀ ରନ୍ଧା ଖାଇନେ ତାପରେ ତୁମ ମନ ଲାଗିଯିବ। ଡାଲି କରିବା, ତରକାରୀ ରନ୍ଧା ଆସିକି ମୁଁ ଶାଶୁ ହାତରୁ ଶିଖିଲି। ମୋ ଶାଶୁ ତାର କହିଦବ ଏରକମ କର ସେରକମ କର, ମୁଁ ସେରକମ କରିଦେନି। ମୁଁ ଜାଣିନଥିଲି କେରକମ ତୁଣ ତରକାରୀ ହୁଏ ବୋଲିକିରି। ଜିରା ଦିଟା ପକେଇବା, ଜିରା ହେଇଗଲା, ତାପରେ ଡାଲି ଢାଳିବା। ଆମର ଡାଲି ହେଇସାରିଲାଣି, ଅଣ୍ଡା ତରକାରୀ ହେଇସାରିଲାଣି, ଚଣା ବୁଟ ହେଇଛି, ଘାଣ୍ଟ ହେଇଛି, ପାମ୍ପଡ଼ ଛଙ୍କା ହେଇଛି, ଭାତ ହେଇଛି, ସବୁ ହେଇଗଲାଣି। ଚାଲି ଆସ ସମସ୍ତେ ସାଥିରେ ବହିବା ଖାଇବା। ଭିଡ଼ିଓକୁ ଲାଇକ୍ କର ଆଉ ସେୟାର କର।